ବହୁତ ବାବାରେ। ପାଗଲା ହେଇଯାଇଛି ଏଇଟା ପୁରା। ପାଗଳ ମାଗଳ ହେଇଯାଇଛି। ଜଙ୍ଗଲରୁ ବାହାରି ଆସିଛି ଏକ ଅଦ୍ଭୁତ ଭୟଙ୍କର ଜନ୍ତୁ, ଆଉ ଗାଁ ଭିତରେ ପଶି ଯାହାକୁ ପାରୁଛି ତାକୁ ଗୁଡ଼ାଇ ଗୁଡ଼ାଇ କାମୁଡୁଛି। ସେହି ଅଜଣା ଜନ୍ତୁ ଆକ୍ରମଣରେ ପ୍ରାୟ 5 ଜଣ ହେଲେଣି ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦପୁଟଳି ଗ୍ରାମରେ ଏହି ଜନ୍ତୁଟି ମାତିଥିବା ବେଳେ ଭାଲୁ ଭଳି ଦେଖାଯାଉଥିବା ଏହି ଜନ୍ତୁକୁ ହନି ବେଜର ବୋଲି କହୁଛନ୍ତି। ତେଣୁ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଗତକାଲି ରାତିରେ ସେହି ଜନ୍ତୁଟି ଗ୍ରାମରେ ପଶି 2 ଜଣକୁ ଆକ୍ରମଣ କରି ଗୁରୁତର କରିଥିଲା। ସେମାନେ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଣି ଆଜି ସକାଳୁ ଆଉ 3 ଜଣକୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଛି ସେହି ଜନ୍ତୁଟି। ପରେ ନିକଟସ୍ଥ ଜଙ୍ଗଲକୁ ଯାଇ ପଶି ଯାଉଥିଲେ ବି ଯେତେବେଳେ ଜନ୍ତୁଟି ଜଙ୍ଗଲରୁ ବାହାରୁଛି କେବଳ ଲୋକଙ୍କ ପଛରେ ଗୁଡ଼ାଉଛି। ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଟିକୁ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଖାଇଲା କ'ଣ? ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।